ସୀମା ଟପିଲା ଋଣଦାତାଙ୍କ ଦାଦାଗିରି, ସୁଇସାଇଡ୍ ନୋଟ୍ ଛାଡ଼ି ମହିଳାଙ୍କ ଆତ୍ମହତ୍ୟା, ମାନସିକ ନିର୍ଯାତନା ସହି ନପାରି ଚରମ ନିଷ୍ପତ୍ତି, ଅସଭ୍ୟ ଗାଳି ସହ ଶାରୀରିକ ନିର୍ଯାତନା ଅଭିଯୋଗ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଆସିଛି ଏଭଳି ଅଭାବନୀୟ ଘଟଣା। ବିଦ୍ୟାନଗର ପାର୍ବତୀ ମହାରଣା ଋଣ ସୁଝି ନପାରି ନିର୍ଯାତନାର ଶିକାର ହୋଇ ଆତ୍ମହତ୍ୟା କରିଥିବା ଅଭିଯୋଗ। ମୃତ୍ୟୁ ପୂର୍ବରୁ ସେ ଏକ ସୁଇସାଇଡ୍ ନୋଟ୍ ଛାଡ଼ି ଯାଇଛନ୍ତି, ଯେଉଁଥିରେ ତାଙ୍କର ମୃତ୍ୟୁ ପାଇଁ କିଏ ଦାୟୀ ସେ ଲେଖିଛନ୍ତି। ଛତ୍ରପୁରର ତିନି ଜଣ ମହିଳା ଓ ପୁରୁଷଙ୍କ ଠାରୁ 10-15% ସୁଧରେ ଟଙ୍କା ଋଣ କରିଥିଲେ ପାର୍ବତୀ, ହେଲେ ସୁଝିବାରେ ବିଳମ୍ବ ହେଉଥିବାରୁ ପ୍ରତିଦିନ ଋଣଦାତା ତାଙ୍କ ଘରେ ଆସି ବସୁଥିଲେ, ଅପମାନଜନକ ଗାଳିଗୁଲଜ ସହ ହଇରାଣ କରୁଥିଲେ। ଖାଲି ସେତିକି ନୁହେଁ, ଜଣେ ବ୍ୟକ୍ତି ପାର୍ବତୀଙ୍କୁ ଟଣାଓଟରା କରିବା ସହ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲେ। ଏହାପରେ ମାନସିକ ଭାରସାମ୍ୟ ହରାଇ ମହିଳା ଜଣକ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପାର୍ବତୀଙ୍କ ସ୍ୱାମୀ ଚାରି ଜଣଙ୍କ ନାଁରେ ଛତ୍ରପୁର ଥାନାରେ ଏତଲା ଦେଇଛନ୍ତି। ଏମିତିକି ସେ ଖାଇପାରୁନଥିଲା ଠିକ୍ରେ, ପୁରା ସେ ତାକୁ ମୁଁ ବାହାରକୁ ଗଲା ପରେ ବାରମ୍ବାର ଘରକୁ ଯାଇକି ତାକୁ ବାରମ୍ବାର ମାନସିକ ନିର୍ଯାତନା ଦେଇଛନ୍ତି, ସେଇଟା ସେ ସହି ନପାରିକିରି ଆତ୍ମହତ୍ୟା କରୁଛି। ତା ମଧ୍ୟରୁ ମୁଁ ତ ଦେଖିନି, ମୁଁ ପଛେ ଶୁଣିବା ପାଇଲି ସେମିତି ମଧ୍ୟ କ'ଣ ଟିକେ ହେଇଛି। ହଁ, ସୁଇସାଇଡ୍ ନୋଟ୍ ବିଷୟରେ ଲେଖିଛି, ସେଥିରେ ବାହାର ଲୋକଙ୍କୁ ଋଣ ସୁଝି ନପାରିକିରି ମୁଁ ଆତ୍ମହତ୍ୟା କରୁଛି ବୋଲି। ଆମେ ଛତ୍ରପୁର ଚାରି ଜଣ ନାଁ ଦେଇଛୁ, ଥାନାରେ ବି ଦେଇଛୁ, ଏଫ୍ଆଇଆର୍ ଦେଇଛୁ, ଆଉ ସାହିର ମଧ୍ୟ କେତେଟା ମହିଳା ଅଛନ୍ତି। ଲୋକମାନଙ୍କର କଥା ଆଉ ମମି ଋଣ ବାକି ଯେଉଁମାନଙ୍କଠୁ ଆଣିଥିଲେ ତାଙ୍କର କଥା ସହିପାରିଲି ନା, ଓ ତାଙ୍କେ ବହୁତ ମାନସିକ ସ୍ଥିତିରେ ବହୁତ ଖରାପ ଥିଲେ, ଖାଇବା ପିଇବା କିଛି କରୁନଥିଲେ, ଦେହ ବହୁତ ଦୁର୍ବଳ ହୋଇଯାଇଥିଲା, ବହୁତ ଟେନସନ୍ରେ ରହିବାର। ଆହୁରି କହିଲେ ପଇସା ଦେବା ପାଇଁ ବାଧ୍ୟ କରିଥିଲେ। ମମି କହିଲେ ନାହିଁ, ଦେଇପାରିବି ନାହିଁ, ଆଜି ହେବନି। ନାଁ ଯାକ ହେଲା ଧଣ୍ଡେଶ୍ୱର ସ୍ୱାଇଁ, ଦୀପ୍ତିଲତା ସ୍ୱାଇଁ, ସେଦିନ ଆସିଥିଲେ ସନ୍ଧ୍ୟାବେଳେ, ଆଉ ସାହିର ତିନି ଚାରି ଜଣ ଆସିଥିଲେ ସେଦିନ। ଆଉ ସେଦିନ ମମି ବହୁତ ଦେହ ଖରାପ ଥିଲା, ଦେହ ବି ଠିକ୍ ନଥିଲା, ତାଙ୍କ କଥା ନିର୍ଯାତନା ସହି ନପାରି ସେସବୁ ମୃତ୍ୟୁ କରେ। ମହିଳାଙ୍କ ସୁଇସାଇଡ୍ ନୋଟ୍ ଧରି ତଦନ୍ତ କରୁଛି ପୋଲିସ, ତେବେ ଏହା ପ୍ରଥମ ଘଟଣା ନୁହେଁ। କିଛିଦିନ ତଳେ ଛତ୍ରପୁର ପୋଡ଼ାପଦର ଅଞ୍ଚଳର ସୁବାସିନୀ ପଣ୍ଡା ଋଣ ସୁଝି ନପାରି ନିର୍ଯାତନାର ଶିକାର ହୋଇ ଆତ୍ମହତ୍ୟା କରିଥିଲେ। ଏବେ ବି ତାଙ୍କ ପରିବାର ସଦସ୍ୟ ଶାରୀରିକ ନିର୍ଯାତନାର ଶିକାର ହେଉଥିବା କହିଛନ୍ତି। ସେପଟେ ପୂର୍ବରୁ ଚାଲି ଆସୁଥିବା ମହାଜନ ପ୍ରଥାକୁ ସମାଜରୁ ଦୂର କରିବାକୁ ଦାବି କରିବା ସହ ଲାଇସେନ୍ସ ନଥାଇ ଏଭଳି ଏତେ ଉଚ୍ଚ ସୁଧରେ ଋଣ ଦେଉଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଆଇନଜୀବୀ। ମୋ ମା ଫାଇନାନ୍ସରୁ ଲୋନ୍ ଆଣିଥିଲେ, ମାନେ ବହୁତ ଲୋନ୍ ସେମାନେ ଜବରଦସ୍ତି କରିକି ଲୋନ୍ ଦିଅନ୍ତି। ଯଦି ମୋ ମାଆଙ୍କର ନିଜ ନାଁରେ ନ ହେଲା, ତ ମା ଅନ୍ୟ କାହା ନାଁରେ ଲୋନ୍ ନେଇଯାଅ, ଆମ ଅଫିସବାଲାଙ୍କୁ ଜଣେଇବନି, ଏଇଭଳିଆ କହିକି ବହୁତ ଲୋନ୍ ଦେଇଦେଲେ। ତା'ପରେ ବାଧ୍ୟ ହୋଇକି ମୋ ମା ଯେତେବେଳେ ଲୋନ୍ ନ ସୁଝିପାରିଲେ ସୁଇସାଇଡ୍ ମଧ୍ୟ କଲେ, ତଥା ତାପରେ ସୁଦ୍ଧା ମା ସୁଇସାଇଡ୍ କଲା ପରେ ସୁଦ୍ଧା ଫାଇନାନ୍ସ ବାଲା ରାତି ଅଧରେ ଆସିକି, ମାନେ ଦିନେ 12 ଗୋଟେ ରାତି ପର୍ଯ୍ୟନ୍ତ ମଧ୍ୟ ମୋ ଘରେ ଆସିକି ଫାଇନାନ୍ସ ବାଲା ଜଗିକି ବସିଛନ୍ତି। ମୋ ସ୍ୱାମୀଙ୍କୁ, ମୋ ପିଲାମାନଙ୍କୁ ସମସ୍ତଙ୍କୁ ବାଡ଼ାମରା ବି ମଧ୍ୟ କରୁଛନ୍ତି, ବହୁତ ହଇରାଣ କରୁଛନ୍ତି ଫାଇନାନ୍ସ ବାଲା। ଯେତେବେଳେ ମନେ ପଡ଼ିଯିବ ସେତେବେଳେ ଆସୁଛନ୍ତି, ଯେତେବେଳେ ତାଙ୍କର ଦରକାର ସେତେବେଳେ ଆସି ଜବରଦସ୍ତି ମାଗୁଛନ୍ତି, କହୁଛନ୍ତି ଯେ ତମେ ଯଦି ଟଙ୍କା ନ ଦେଇପାରିବ ନିଜେ ବିକ୍ରି ହେଇଯାଅ। ଏବେ ଆମେ ଦେଖିଲେ ପାର୍ବତୀ ମହାରଣା ବୋଲି ଯେଉଁ ସ୍ତ୍ରୀ ଲୋକଟି ଆତ୍ମହତ୍ୟା କରିଥିଲା, ଏବଂ ତାଙ୍କର ସୁଇସାଇଡ୍ ନୋଟ୍ରେ ଲେଖିଦେଇଥିଲା ଯେ ମୁଁ ଉଚ୍ଚ କଳନ୍ତର ଦେଇ ମୁଁ ମୋର ଭାରସାମ୍ୟ ହରାଇ ମୁଁ ମୃତ୍ୟୁବରଣ କରିଛି। ଏହା ପାଇଁ ସମ୍ପୂର୍ଣ୍ଣ ଯେଉଁମାନେ ମନି ଲେଣ୍ଡିଂ କରୁଛନ୍ତି ସେମାନେ ହିଁ ପ୍ରକୃତ ଦାୟୀ। ଏଇ ଯେଉଁ ମହାଜନ ପ୍ରଥା ଟୋଟାଲି ବନ୍ଦ ହେଉ, ଆଉ ଯେଉଁମାନେ ଲାଇସେନ୍ସ ଯେଉଁ ବିନା ମନି ଲେଣ୍ଡିଂ ଲାଇସେନ୍ସ ନ କରିକି କଳନ୍ତର ଦେଉଛନ୍ତି ଏବଂ 10% ସୁଧ ଯେଉଁ ହାରରେ ଦେଉଛନ୍ତି, ଏହାକୁ ସମ୍ପୂର୍ଣ୍ଣ ବେଆଇନ କରିକି ସରକାରଙ୍କୁ ଏଥିପ୍ରତି କଡ଼ା ଦୃଷ୍ଟି ଯଦି ଗ୍ରହଣ କରିବେ। ଛତ୍ରପୁର ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ଆଗକୁ ପାର୍ବତୀଙ୍କ ଭଳି ଘଟଣାର ପୁନରାବୃତ୍ତି ନ ହେଉ ସେ ଦିଗରେ ପଦକ୍ଷେପ ଜରୁରୀ। ବ୍ରହ୍ମପୁର ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।